ହାଇ ଫ୍ରେଣ୍ଡସ୍, ମୁଁ ଆର୍ ବି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଘଟଣାକ୍ରମକୁ। ସତରେ କ'ଣ ଗୋଟେ ଗୋଟେ ଘଟଣା ମଣିଷର ଜୀବନଚର୍ଯ୍ୟା ତଥା ତା'ର ଗତିପଥକୁ ବଦଳାଇ ଦିଏ? ହଁ, କାହିଁକି ବା ନୁହେଁ। ତ ସେମିତି ଏକ ଘଟଣାକ୍ରମକୁ ନେଇ ଆଜିର ଏଇ କାହାଣୀଟି। ବୟସ ବେଶୀ ନୁହେଁ, 18 କି 19 ହେବ। ଖୁବ୍ ପରିଶ୍ରମୀ ଝିଅଟି। କେଜାଣି କେଉଁଠୁ କମି ରହିଯାଉଥିଲା ତା'ର ପ୍ରିପାରେସନ୍ରେ। ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ରାକ୍ କରିବା ସତେ ଯେମିତି ତା ଲାଗି କେଉଁ ଦୂର ଦିଗ୍ବଳୟ ସଦୃଶ ଥିଲା, ଯାହା ଯୋଗୁଁ ସେ ଭିତରୁ ପୁରା ଭାଙ୍ଗି ପଡ଼ିଥିଲା। ବହୁତ ବିଚଳିତ ରହୁଥିଲା, ଦୁଃଖୀ ବି ଥିଲା। ଝିଅର ଏ ଅବସ୍ଥା ଦେଖି ବାପା ଆଉ ନିଜକୁ ସମ୍ଭାଳି ପାରିଲେନି। ଆଉ ଦିନେ ତାଙ୍କର ଝିଅକୁ ଡାକି କହିଲେ କି ତୁମେ ମୋ ସହିତ ଥରେ କିଚେନ୍କୁ ଚାଲ, ତୁମକୁ କିଛି ଦେଖାଇବାର ଅଛି। ପ୍ରଥମରୁ ସେ ଗ୍ୟାସ୍ ଷ୍ଟୋଭ୍ ଉପରେ 3ଟି ବାଉଲ୍ ରଖି ସାରିଥିଲେ। ତ ସେ 3ଟି ବାଉଲ୍ ଭିତରେ ପ୍ରଥମେ ପାଣି ଭରିଲେ, ଆଉ ଗୋଟେ ଭିତରେ କିଛି ଆଳୁ, ଆଉ ଗୋଟେ ଭିତରେ କିଛି ଅଣ୍ଡା ଏବଂ ଶେଷଟିରେ କିଛି କଫି ବିନ୍ସ ପକାଇଦେଲେ ଆଉ ତାକୁ ଫୁଟିବା ଲାଗି ଛାଡ଼ିଦେଲେ। ଏହାପରେ 5 ମିନିଟ୍ ବିତିଗଲା, 10 ମିନିଟ୍ ବିତିଲା, 20 ମିନିଟ୍ ବିତିଲା, ଆଉ ସିଏ ସେଇଠି ନିଜ ଝିଅ ସହିତ ଛିଡ଼ା ହୋଇ ସବୁ ଦେଖୁଥିଲେ। ଝିଅ ଭିତରୁ ଟିକେ ଇରିଟେଟ୍ ହେଇଯାଇଥିଲା ଆଉ ତା'ର ବାପାଙ୍କୁ କହିଲା, ଏସବୁ କ'ଣ କରୁଛ? ତ ବାପା କହିଲେ କି ଆଉ 1 ମିନିଟ୍ ୱେଟ୍ କର, ତୁମେ ସବୁ ବୁଝିପାରିବ। ତାପରେ ସେ ଗୋଟେ ଗୋଟେ କରି ସବୁ ଗ୍ୟାସ୍ ଷ୍ଟୋଭ୍କୁ ବନ୍ଦ କରିଦେଲେ। ଆଉ ଯେଉଁ ପ୍ରଥମ ବାଉଲ୍ ଥିଲା ତା ଭିତରୁ ଆଳୁ କାଢ଼ିଲେ ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଲେ। ଦ୍ୱିତୀୟରେ ସେ ଅଣ୍ଡା କାଢ଼ିଲେ ଆଉ ତାକୁ ଆଉ ଏକ ପ୍ଲେଟ୍ରେ ରଖିଦେଲେ। ଆଉ ତୃତୀୟ ବାଉଲ୍ରୁ ଯେଉଁ କଫି ଥିଲା ତାକୁ ଛାଣିକି ଏକ କପ୍ରେ ଭରିଦେଲେ ଆଉ ସାମ୍ନା ସ୍ଲାବ୍ରେ ରଖିଦେଲେ ଏବଂ ଝିଅକୁ ପଚାରିଲେ, ତୁମକୁ କ'ଣ ଦେଖାଯାଉଛି? ତ ଝିଅଟି ରାଗିଯାଇ କହିଲା, ଏଥିରେ ଦେଖିବାର କ'ଣ ଅଛି? ଗୋଟେରେ ଆଳୁ ଆଉ ଗୋଟେରେ ଅଣ୍ଡା ଏବଂ କପ୍ରେ କଫି ଅଛି। ତ ତା'ର ବାପା କହିଲେ, ଥରେ ଏହାକୁ ଛୁଇଁକି ତ ଦେଖ, କାଳେ ତୁମେ କିଛି ବୁଝିପାରିବ। ତ ଝିଅଟି ପ୍ରଥମେ ଆଳୁକୁ ଛୁଇଁଲା ଏବଂ ଛୁଇଁଲା ପରେ ଯେତେବେଳେ ଆଳୁକୁ ଚାପିଲା ତ ଆଳୁ ପୁରା ସଫ୍ଟ ହେଇଯାଇଥିଲା। ତାପରେ ତା'ର ବାପା ସେହି ଅଣ୍ଡା ଗୁଡ଼ାକୁ ଭାଙ୍ଗିବାରୁ ସେଗୁଡ଼ାକ ଭିତରୁ ହାର୍ଡ଼ ହେଇଯାଇଥିଲା। ଆଉ ଲାଷ୍ଟରେ ତା'ର ବାପା ସେଇ କଫି କପ୍କୁ ଉଠେଇ କହିଲେ, ଥରୁଟିଏ ଏହାକୁ ଶୁଙ୍ଘିକି ତ ଦେଖ। ତ ଯେତେବେଳେ ଝିଅଟି କଫିକୁ ଶୁଙ୍ଘିଲା, ତା'ର ମୁହଁରେ ଗୋଟେ ସୁନ୍ଦର ହସ ଖେଳିଗଲା। ତାପରେ ବାବା ପଚାରିଲେ, ତୁମ ଧ୍ୟାନ ଦେଇ ଦେଖିକି କୁହ କ'ଣ ସବୁ ଏଠି ଘଟିଗଲା? ଏହି 3 ଜଣ ଯାକ ବିଲକୁଲ ଗୋଟେ ସିଚୁଏସନ୍ରେ ଗଲେ, କିନ୍ତୁ 3 ଜଣ ଯାକ ପୁରା ଅଲଗା ଅଲଗା ପ୍ରକାରର ରେସ୍ପଣ୍ଡ କଲେ। ତ ପ୍ରଥମେ ଆଳୁକୁ ଆମେ ଯେତେବେଳେ ପାଣିରେ ପକାଉଥିଲେ ସେ ପୁରା ହାର୍ଡ଼ ଥିଲା ଆଉ ଷ୍ଟ୍ରଙ୍ଗ ବି ଥିଲା, କିନ୍ତୁ ଗରମ ପାଣିକୁ ଯିବା ପରେ ସେ ଭିତରୁ ପୁରା ସଫ୍ଟ ହେଇଗଲା, ମାନେ କମଜୋର ପଡ଼ିଗଲା। ଦ୍ୱିତୀୟରେ ଥିଲା ଅଣ୍ଡା। ଗରମ ପାଣିକୁ ଯିବା ପୂର୍ବରୁ ଭିତରୁ ପୁରା ସଫ୍ଟ ଥିଲା, କମଜୋର ଥିଲା, କିନ୍ତୁ ଗରମ ପାଣିକୁ ଯିବା ପରେ ସେ ଭିତରୁ ବହୁତ ଷ୍ଟ୍ରଙ୍ଗ ହେଇଗଲା। ତୃତୀୟରେ ଥିଲା କଫି। ସେ ଏମିତି କିଛି କଲା ଯାହା ବାକି 2 ଜଣଙ୍କଠୁ ପୁରା ଅଲଗା ଥିଲା, ମାନେ ସେ ଗରମ ପାଣିକୁ ଯିବା ପରେ ନିଜକୁ ବଦଳାଇ ନଥିଲା, ବରଂ ସେହି ପାଣିକୁ ହିଁ ବଦଳାଇ ଦେଇଥିଲା। ବିଲକୁଲ ଏଇଭଳି ଆମ ଜୀବନରେ ବି ହୋଇଥାଏ। ଏହା ତୁମ ଉପରେ ଡିପେଣ୍ଡ କରେ କି ତୁମକୁ ଏହି 3 ଜଣଙ୍କ ଭିତରୁ କ'ଣ ବନିବାର ଅଛି। ପ୍ରଥମରେ ଆଳୁ ଭଳିଆ, ମାନେ ତୁମ ଜୀବନରେ ଝଡ଼ ଆସିଲେ ତୁମେ ଭିତରୁ ପୁରା ଭାଙ୍ଗି ପଡ଼ିବ, କମଜୋର ପଡ଼ିଯିବ। ଦ୍ୱିତୀୟରେ ଅଣ୍ଡା ଭଳିଆ, ମାନେ ତୁମ ଜୀବନରେ ଯେବେ ଝଡ଼ ଆସିବ ତୁମକୁ ତାହା ଭାଙ୍ଗି ପାରିବନି, ବରଂ ତୁମେ ଭିତରୁ ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଯିବ। ୟା ପୁଣି ତୃତୀୟରେ କଫି ବିନ୍ସ ଭଳିଆ। ମାନେ ଯେବେ ତୁମ ଜୀବନରେ କିଛି ଝଡ଼ ଆସିବ ତ ତୁମେ କେବଳ ସେ ଝଡ଼ର ସାମ୍ନା ଦୃଢ଼ତାର ସହିତ କରିବନି, ବରଂ ନିଜର ଜୀବନକୁ ବି ବଦଳାଇ ଦେବ।